ରହିବ ଏବଂ ଆମକୁ ସଜାଗ ସଚେତନ ଏବଂ ପ୍ରସ୍ତୁତ ରହିବାକୁ ପଡ଼ିବ କାଲିପରି ଆଜି ମଧ୍ୟ ମୁଁ ଆପଣଙ୍କୁ ମୁଖ୍ୟ ପଦକ୍ଷେପ ଯାହା ସରକାର ଦେଇଛନ୍ତି ଗତ ଚବିଶ ଘଣ୍ଟା ବିଷୟରେ ଚବିଶ ଘଣ୍ଟା ଭିତରେ ସେ ବିଷୟରେ ଆପଣଙ୍କୁ ପ୍ରଥମେ ଜଣାଇବି ପ୍ରଥମ ପଦକ୍ଷେପ ଯାହା ସରକାର ନେଇଛନ୍ତି ତାହା ହେଲା ଆଜିଠାରୁ ସ୍ଥିତିରେ ପରିବର୍ତ୍ତନ ନ ହେବା ପର୍ଯ୍ୟନ୍ତ ଘର ଛଡ଼ା କୌଣସି ଜାଗାରେ ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ କୌଣସି ଜାଗାରେ ସାତ ଜଣଙ୍କ ଠାରୁ ଅଧିକ ବ୍ୟକ୍ତି ଏକତ୍ରିତ ହୋଇପାରିବେ ନାହିଁ ମୁଁ ପୁଣି ଥରେ ଆପଣଙ୍କୁ କହିଦିଏ ଆଜିଠାରୁ ସ୍ଥିତିରେ ପରିବର୍ତ୍ତନ ନ ହେବା ପର୍ଯ୍ୟନ୍ତ ନିଜ ଘର ଛଡ଼ା ଯେକୌଣସି ସର୍ବସାଧାରଣ ସ୍ଥାନରେ ସାତ ଜଣଙ୍କ ଠାରୁ ଅଧିକ ବ୍ୟକ୍ତି ଏକତ୍ରିତ ହୋଇପାରିବେ ନାହିଁ ଦ୍ୱିତୀୟ କଥା ସରକାରୀ କାର୍ଯ୍ୟାଳୟମାନଙ୍କରେ କରୋନା ସମ୍ପର୍କିତ କୌଣସି ମିଟିଂ ବ୍ୟତୀତ କୌଣସି ସଭା ସମିତି ବା ମିଟିଂ ହେବ ନାହିଁ କେବଳ ଗୋଟିଏ ଜିନିଷ ଉପରେ ସରକାର ବର୍ତ୍ତମାନ ଗୁରୁତ୍ୱ ଦେଉଛନ୍ତି ତାହେଲା କରୋନା ଯେକୌଣସି ସରକାରୀ ଅଫିସରେ ମିଟିଂ ହେବ କେବଳ କରୋନା ପାଇଁ ହିଁ ସେ ମିଟିଂ ଉଦ୍ଦିଷ୍ଟ ହେବ ଅନ୍ୟାନ୍ୟ ମିଟିଂକୁ ବର୍ତ୍ତମାନ ପାଇଁ ପୋଷ୍ଟପୋନ୍ କରାଯିବ ତୃତୀୟ ଜିନିଷ ହେଲା ସରକାରୀ ସମାରୋହ ଯେପରିକି ଜୟନ୍ତୀ ପାଳନ ଯେପରିକି ମାଲ୍ୟାର୍ପଣ ସଭା ସମିତି ଅନୁଷ୍ଠାନ ସବୁ ବନ୍ଦ ରହିବ ସରକାରୀ ସମାରୋହ ଯେପରିକି ଜୟନ୍ତୀ ପାଳନ ମାଲ୍ୟାର୍ପଣ ସଭା ସମିତି ଅନୁଷ୍ଠାନମାନ ବନ୍ଦ ରହିବ ଗତକାଲି ରାତିରେ ଆପଣମାନେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଦେଶ ପ୍ରତି ଆହ୍ୱାନ ନିଶ୍ଚୟ ଶୁଣିଥିବେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜରୁରୀ କଠିନ ପରିସ୍ଥିତିରେ ଜନସାଧାରଣଙ୍କୁ ସତର୍କତା ଅବଲମ୍ବନ କରିବା ସହ ଆସନ୍ତା ରବିବାର ମାର୍ଚ୍ଚ ବାଇଶ ତାରିଖ ସକାଳ ସାତଟାରୁ ରାତି ନଅଟା ପର୍ଯ୍ୟନ୍ତ ଜନତା କର୍ଫ୍ୟୁର ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ଏହି ଆହ୍ୱାନକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମର୍ଥନ କରିଛନ୍ତି ଏବଂ କହିଛନ୍ତି ଅସାଧାରଣ ପରିସ୍ଥିତି ପାଇଁ ଅସାଧାରଣ ମୁକାବିଲାର ଆବଶ୍ୟକତା ରହିଛି କୋଭିଡ଼୍ ଉଣେଇଶ ସମଗ୍ର ମାନବ ଜାତି ପାଇଁ ଏକ ଆହ୍ୱାନ ଏହି ପରିପ୍ରେକ୍ଷୀରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ରବିବାର ଦିନ ସମସ୍ତେ ଘରେ ରହିବାକୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜନସାଧାରଣଙ୍କୁ ଅନୁରୋଧ କରିବା ସହ ଏଥି ନିମନ୍ତେ ସମସ୍ତଙ୍କୁ ସହଯୋଗ ଏବଂ ସାହାଯ୍ୟ ଦେବା ପାଇଁ କହିଛନ୍ତି ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ କହିଛନ୍ତି ଧର୍ମାନୁଷ୍ଠାନମାନେ ଯେପରି ଭାବରେ ପରିସ୍ଥିତିର ଗଭୀରତା ସ୍ୱୀକାର କରି ଦର୍ଶନାର୍ଥୀ ଭକ୍ତାଳୁମାନଙ୍କର ପ୍ରବେଶ ଏବଂ ଦର୍ଶନ ବନ୍ଦ କରିଛନ୍ତି ତାଙ୍କୁ ନିରାପତ୍ତ ରଖିବା ପାଇଁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାରଙ୍କ ତରଫରୁ ଧର୍ମାନୁଷ୍ଠାନମାନଙ୍କର ଅଧିକାରୀମାନଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଡାକ୍ତର ନର୍ସ ସ୍ୱାସ୍ଥ୍ୟ କର୍ମଚାରୀ ଆମ୍ବୁଲାନ୍ସ ଡ୍ରାଇଭରମାନଙ୍କୁ ଜାତିର କୃତଜ୍ଞତା ଜ୍ଞାପନ କରିଛନ୍ତି ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ କୌଣସି ଭାବରେ ବିଚଳିତ ନ କରିବାକୁ ତାଙ୍କର ଏହି ପରିସ୍ଥିତିରେ କଠିନ କର୍ତ୍ତବ୍ୟ ପଥରେ କୌଣସି ବାଧା ନ ସୃଷ୍ଟି କରିବା ପାଇଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରିଛନ୍ତି ଏହି କେତୋଟି ପଦକ୍ଷେପ ପରେ ମୁଁ ଆପଣଙ୍କୁ ବିଶ୍ୱ ଦେଶ ରାଜ୍ୟ ଉପରେ ଟିକେ ବିବରଣୀ ଦେଉଛି ଗତକାଲି କହିଥିଲି ଯେ ବିଶ୍ୱରେ ଶହେ ଛଅସ୍ତରିଟି ଦେଶରେ ସଂକ୍ରମିତ ହୋଇସାରିଲାଣି କରୋନା ଆଜି ସେ ନମ୍ବର ପହଞ୍ଚିଛି ଶହେ ବୟାଶୀରେ ଗତକାଲି ଦୁଇ ଲକ୍ଷ ଉଣେଇଶ ହଜାର ତିନିଶହ ଏକାବନ ଜଣ ଆକ୍ରାନ୍ତ ହୋଇଥିଲେ ଆଜି ସେ ନମ୍ବର ଉଠିଲାଣି ଦୁଇ ଲକ୍ଷ ଛୟାଳିଶ ହଜାର ପାଞ୍ଚଶହ ବାଇଶକୁ ତେବେ ଏହି ନମ୍ବର ବିଷୟରେ ମୁଁ ଟିକେ ଆପଣଙ୍କୁ ସବିଶେଷ ଧାରଣା ଦେବାକୁ ଚାହୁଁଛି ଏହି ନମ୍ବରରେ ଆତଙ୍କିତ ହେବାର କାରଣ ହୁଏତ କିଛିଟା ଅଛି କିନ୍ତୁ ସ୍ଵାନ୍ତନା ମଧ୍ୟ ଆମକୁ ମିଳିବା ଦରକାର କେଉଁଥିରୁ ସ୍ଵାନ୍ତନା ମିଳିବ ସେଇ କଥାଟି ମୁଁ ଆପଣଙ୍କୁ କହିବି ଦୁଇ ଲକ୍ଷ ଛୟାଳିଶ ହଜାର ପାଞ୍ଚଶହ ବାଇଶ ଜଣ ଯେଉଁ ଆକ୍ରାନ୍ତ ହୋଇଛନ୍ତି ତା ଭିତରୁ ଲକ୍ଷେ ଚାଳିଶ ହଜାର ପାଞ୍ଚଶହ ସତାନବେ ନବେ ଜଣ ତାଙ୍କର ମାଇଲ୍ଡ ସିମ୍ଟମ୍ ଅଛି ମାଇଲ୍ଡ ମାନେ ଥଣ୍ଡା ଜ୍ୱର ଯେମିତି ଆମର ରେଗୁଲାର ଲଗାତାର ହୁଏ ସେହିପରି ସାତ ହଜାର ତିନିଶହ ନବେ ଜଣଙ୍କର ଟିକେ ସମ୍ବେଦନଶୀଳ ଅବସ୍ଥା ରହିଛି ଅଠାଅଶୀ ହଜାର ଚାରିଶହ ଛୟାଅଶୀ ଲୋକ ବ୍ୟକ୍ତି ସେମାନେ ସୁସ୍ଥ ହୋଇକି ଫେରିଆସିଛନ୍ତି ଏବଂ ସାରା ପୃଥିବୀରେ ଦୁଇ ଲକ୍ଷ ଛୟାଳିଶ ହଜାର ପାଞ୍ଚଶହ ବାଇଶ ଯେଉଁ ଆକ୍ରାନ୍ତ ହୋଇଥିଲେ ତା ଭିତରୁ ଦଶ ହଜାର ଅଣଚାଶ ଜଣଙ୍କର ମୃତ୍ୟୁ ହୋଇଛି ତେଣୁ କହିବାର ଉଦ୍ଦେଶ୍ୟ ହେଲା ଯେ লক্ষে চালিশ হাজার পাঁচশো সতানব্বই জনকর মাইল্ড সিম্টম রয়েছে যত্ন নেলে ঘর ন বাহারে চৌদ দিন অনসর রহলে ঠিক হয়ে যাবে এখানে ব্যথিত হবার বিচলিত নাই। আশঙ্কিত হবার টপ যে ছটি দেশ লে এবার সেই ছটি ছশ অ ইটালি ইরান স্পেন জর্মানি এবং যুক্তরাষ্ট্র আমেরিকা ଭାରତବର୍ଷର କଥା ହେବା ଭାରତବର୍ଷରେ ଶହେ ଚଉସ୍ତରି ଜଣ ଥିଲେ ଗତକାଲି ଆଜି ଦୁଇଶହ ଛଅ ଜଣ ଆକ୍ରାନ୍ତ ହୋଇଛନ୍ତି ମୃତକଙ୍କର ସଂଖ୍ୟା ବଢ଼ିକି ପାଞ୍ଚ ହୋଇଛି ଆପଣମାନେ ସମସ୍ତେ ଜାଣିଛନ୍ତି ଗଣମାଧ୍ୟମ ଜରିଆରେ ଗଣମାଧ୍ୟମ ଜରିଆରେ ଓଡ଼ିଶାର ଦ୍ୱିତୀୟ ପଜିଟିଭ୍ ଆମର ଦ୍ୱିତୀୟ ପଜିଟିଭ୍ କନଫର୍ମେସନ୍ ହୋଇଛି ଏହି সময়ের মু আপন স্বাস্থ্য বিভাগের বরণী দিয়ে। গতকাল ওড়শার দ্বিতীয় করোনা পজিটিভ কেস চিহ্নট হয়েছে উনিশ বর্ষীয় এই যুবক ইউকে মানে ইউনাইটেড কিংডম্রু ফেরি অঠর তারিখ ভুবনেশ্বর পৌঁছিলে উনিশ তারিখে তাপিটাল আইসোলেশন গলা এবং তা অবস্থা স্থির অছি তাকুম হোম কোয়ার্টাইন রাখি নির্দেশ দিয়া যাই ପରୀକ୍ଷା ପାଇଁ ଏପର୍ଯ୍ୟନ୍ତ ସାରା ରାଜ୍ୟରେ ଛଅଷଠିଟି ନମୁନା ଦିଆଯାଇଥିଲା ମିଳିଥିବା ରିପୋର୍ଟର ସଂଖ୍ୟା ହେଲା ବାଷଠି ପଜିଟିଭ୍ କାଲିର ବ୍ୟକ୍ତିଙ୍କୁ ନେଇକି ଦୁଇ ଆସିନଥିବା ରିପୋର୍ଟ ଚାରି ଚାରୋଟି ରିପୋର୍ଟର ଆମେ ଅପେକ୍ଷାରେ ଅଛୁ କାଲି ଯେଉଁ ପଜିଟିଭ୍ କନଫର୍ମେସନ୍ ହୋଇଛି ତାଙ୍କର ସଂସ୍ପର୍ଶରେ ଛୟାଳିଶ ଜଣ ଆସିଥିବାର ତଥ୍ୟ ଆମକୁ ମିଳିଛି ଏହି ଛୟାଳିଶ ଜଣଙ୍କ ଭିତରୁ জনক জন যোগাযোগ হয়েসারি এবং আউ জন যোগাযোগ আমি চেষ্টিত অছু। যুদ্ধকালীন ভিত্তরে আটটি মনিটরিং টিম তােস করছেন আটটি মনিটরিং টিম